କୋରାପୁଟରେ ବର୍ତ୍ତମାନ ଷ୍ଟ୍ରବେରୀ ଚାଷ ହେଉଛି। କୋରାପୁଟ ଜଳବାୟୁ ଷ୍ଟ୍ରବେରୀ ଚାଷ ପାଇଁ ଅନୁକୂଳ ଅଛି। ଆଉ ଷ୍ଟ୍ରବେରୀ ଚାଷ ପାଇଁ ପ୍ରାୟ 15ରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ଦରକାର ହୁଏ ତା ଫ୍ଲାୱାରିଂ ଆଉ ଫ୍ରୁଟିଂ ପାଇଁ। ଆଉ ମାଟିର pH 5.5ରୁ 6.5 ଭିତରେ ରହେ। ଆଉ ବିଶେଷ କରି ଦେଖିବାକୁ ପଡ଼ିବ ଯେ ଆମର କୋରାପୁଟର ଯେଉଁ ମାଟି ଅଛି, ସେଠି ୱାଟର ଲଗିଂ ହୁଏ ନାହିଁ। ସେଇଟା ହିଁ ଷ୍ଟ୍ରବେରୀର ବେଶୀ ଇମ୍ପୋର୍ଟାଣ୍ଟ ଥାଏ। ଯେଉଁଠି ପାଣି ଜମି ରହେ, ସେଠି ଷ୍ଟ୍ରବେରୀ ଚାଷ ହେଇପାରେ ନାହିଁ। ସେଇ ଦୃଷ୍ଟିରୁ ସବୁ ଦେଖିଲେ ଷ୍ଟ୍ରବେରୀ ଚାଷ ପାଇଁ କୋରାପୁଟ ଅନୁକୂଳ ଅଛି। ସେଥିପାଇଁ ସେଇ ଦୃଷ୍ଟିକୁ ଦେଖିକିନା ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଷ୍ଟ୍ରବେରୀ ଚାଷ ପାଇଁ ଦାୟିତ୍ୱ ହର୍ଟିକଲଚର ଡିପାର୍ଟମେଣ୍ଟ, ITDA ଡିପାର୍ଟମେଣ୍ଟକୁ ଦେଇଛନ୍ତି। ହର୍ଟିକଲଚର ତରଫରୁ ପାଇଲୁ ଯେ ଷ୍ଟ୍ରବେରୀ ଚାଷ କରିବା ପାଇଁ, ଆଉ ଏବେ ଭଲରେ ଗଛ ବି ହେଲା, ଫୁଲ ବି ହେଲା ଆଉ ଫଳ ବି ଦେଉଛି। ଆଉ ସେଥିପାଇଁ ଆମର ଯେଉଁଟା ବେଡ୍ ପ୍ରିପାରେସନ୍ ହେଉଛି, ସେଇଠି ଆମର ମଲଚିଂ କଭର ହେଉଛି, ଯେଉଁଟାକି ପ୍ଲାଷ୍ଟିକ୍ ମଲଚିଂ ବ୍ଲାକ୍ ସିଲଭର କଲର୍ର। ଆଉ ତା ତଳେ ଆମର 2ଟା ଲାଟେରାଲ୍ ଡ୍ରିପ୍ ଲାଇନ୍ ଯାଏ, ଆଉ ସେଠି 30 cm ଡିଫରେନ୍ସରେ ଗୋଟେ ଗୋଟେ ଡ୍ରିପର ଲାଗେ। ତାପରେ ଏଇ ଯେଉଁ ମଲଚିଂ ହେଉଛି, ମଲଚିଂରେ ଆମର ବହୁତ ଆଡ଼ଭାଣ୍ଟେଜ୍ ଅଛି। ଏଥିରେ ଆର୍ଦ୍ରତା ମେଣ୍ଟେନ୍ ହେବ, ଟେମ୍ପରେଚର ଠିକ୍ ରହିବ, ଘାସ ଫାସ ବି ହେବ ନାହିଁ, ଆଉ ଫ୍ରୁଟ୍ର କ୍ୱାଲିଟି କ୍ୱାଣ୍ଟିଟି ଠିକ୍ ହେବ। ଏଇଠି ଆମର ଯେଉଁଟାକି ଆମର ଓରମାସ୍ ଥ୍ରୋରେ ଆମର ମାର୍କେଟିଂର ବ୍ୟବସ୍ଥା କରାହେଇଛି। ଷ୍ଟ୍ରବେରୀ ଚାଷ ପାଇଁ ଆମେ ଖୁସି ଅଛୁ, ଆଉ ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।